କରି ହାତୀ ପଛରେ ବାଣ ଲଗେଇଦବା। ବାଣ ଲଗେଇଦେବ। ହାତୀ କଣ ଜାଣୁଛନ୍ତି କହିଲୁ? କଣ କରିବା? ତାଙ୍କର କଣ ଜମ୍ବେଡି ଅଛି? ତାଙ୍କର ଜମ୍ବେଡି ନାହିଁ। ସେ ପଶୁ ଆଇଲେ ଖାଇବେ ପଳେଇବେ। ତାଙ୍କ ମାରିବା କଥା ନୁହଁ। ବୁଝିପାରୁଛ ନା ନାଇଁ? ହଁ ଠିକ। କୋଡ଼ି ଏମିତି ବାହାର କରିକି ପକେଇଲେ ପାଣି ଆରେ କଣ ସେଠି? ରେ ଗଲୁ ଛଟା ପାଣ୍ଟା କାଇଁ ଗୋଳିଆ କରୁଛୁ? ଗୋଳିଆ ହବା ଦେଖିବ ତ ଗେଲ ଛଡେଇବି। ଗେଲ ନା ଚାଲୁ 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 ଚାଲୁ। ଆରେ ସିଙ୍ଗି ବୁଢା ଦେଖିଛୁ କେମିତି? ନାଇଁ କେଣ୍ଟିଆ ମୁଁ ତ କୁମ୍ଭୀର। ନା ସିଙ୍ଗି ବୁଢା ମାରିବ ସେ ତମ ଗାଇକି କହିବି କଟୁରେ ହାଣିବ।